ଚାଲନ୍ତୁ, ଆଜି ସନ୍ଧ୍ୟା ଟିଫିନରେ ବନେଇବା ବାଦାମରେ ଗୋଟେ ଚଟପଟା ରେସିପି। ପ୍ରଥମେ ବାଦାମକୁ ଛଡ଼େଇ ସିଝେଇ ନେବେ, ମୁଁ ସେଇଟା ଭିଡ଼ିଓରେ ଆଣିନି। ଦେନ୍ କଡ଼େଇରେ ତେଲ ଗରମ କରି କଟା ଯାଇଥିବା କଞ୍ଚା ଲଙ୍କା, ପିଆଜ ଦେଇ ଫ୍ରାଏ କରିବା। ପିଆଜ ବ୍ରାଉନ୍ କଲର୍ର ହେଇ ଆସିଲା ପରେ, ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସେଥିରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ସିଝା ହୋଇଥିବା ବାଦାମକୁ ଦେଇ ହାଲକା ଫ୍ରାଏ କରିନେବେ। ଦେଖନ୍ତୁ, ଏବେ ହାଲକା ଫ୍ରାଏ ହେଇଯାଇଛି। ଏବେ ସେଥିରେ ବାଦାମ ଚଟପଟା ଲାଗିବା ପାଇଁ ଟିକେ ଚାଟ୍ ମସଲା ଦେଇ ତାକୁ ହାଲକା ଫ୍ରାଏ କରିନେବେ। ଏବଂ ସେଥିରେ ଅଳ୍ପ ଲେମ୍ବୁ ରସ ଦେବେ। ଏବେ ଆମର ରେଡ଼ି ହେଇଯାଇଛି ବାଦାମରେ ଗୋଟେ ଚଟପଟା ରେସିପି। ଏବେ ସେଥିରେ ଧନିଆ ପତ୍ର ଦେଇ ପ୍ଲେଟ୍ରେ ସର୍ଭ କରିନେବେ। ଆଉ ହଁ, ମୋ ଷ୍ଟାଇଲ୍ରେ ବାଦାମ ଚଟପଟା ଥରେ ବନେଇ ଖାଆନ୍ତୁ, ଦେନ୍ କମେଣ୍ଟ କରିବେ କେମିତି ଲାଗୁଛି।